ପୂର୍ଣ୍ଣିମା ବଞ୍ଚିଛି, ସରକାରୀ କାଗଜରେ କାହିଁକି ତାକୁ ମୃତ ଦର୍ଶାଯାଇଛି, କାହିଁକି ମିଳୁନି ଭତ୍ତା ଟଙ୍କା? ଏ ହେଉଛି ଜଣେ ଭିନ୍ନକ୍ଷମ ହିତାଧିକାରୀଙ୍କ ପରିବାରର କରୁଣ ଚିତ୍କାର। ପୌରପାଳିକାର କାଗଜରେ ମୃତ ଦର୍ଶାଇଥିବା ଅନିମା ପ୍ରକୃତରେ ଜୀବିତ, କିନ୍ତୁ ସରକାରୀ କାଗଜରେ ସେ ମୃତ। ଏଣୁ 2019 ମସିହା ଅଗଷ୍ଟ ମାସରୁ ପାଉନାହାନ୍ତି ମଧୁବାବୁ ଭତ୍ତା। ଶେଷରେ ଭିନ୍ନକ୍ଷମ ମହିଳା ଜଣକ ଚାଲି ଚାଲି ପୌର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏଇ ଛୁଆର 5 ବର୍ଷ ହେଲାନୁ ଏନ୍ତେ ଅଛେ, ମାନେ କିଛି କହିନି ପାର୍ବା, ନିଜେ ଖାଇନି ପାର୍ବା, କିଛି କରିନି ପାର୍ବାର, ସବୁ କରବାର୍କେ ପଡ଼ୁଛେ। ତାର ଭତ୍ତା ମିଳୁଥିଲା, ଆଉ ଗଲା ଲକଡାଉନ ବନ୍ଦ କରିଦେଇଛ, ସେ ବନ୍ଦ କରିଦେଲେ ଛୁଆ ମାନେ ଖରାପ ହେଇଗଲା କହିକିରି, ସେନୁ ଫେର୍ ଗଲୁ ବୋଲେ କହିଲେ ଆଉ ତୁମର କଟିଯାଇଛେ, ତୁମେ ନୂଆ କର ବୋଲେ ହେବା ପରେ ଆମେ ସେ ଛୁଆ ଖରାପ ହେଇଗଲା ବୋଲିକିରି ଆମେ ଜାଣୁ, ହେଲେ ଆଉ କଟିଯାଇଛେ, ତୁମେ ନୂଆ କର ବୋଲେ ହେବା। 2020 କୋଭିଡ଼ ସମୟରେ ତାଙ୍କୁ ଭତ୍ତା ମିଳୁଥିଲା, ଫିଜିକାଲି ଡିଜେଲ ଭତ୍ତା, ତାଙ୍କ ପାଖରେ ସମସ୍ତ ପ୍ରକାରର ଡକ୍ୟୁମେଣ୍ଟ ରହିଛି। ତାପରେ ଲକଡାଉନ ଖୋଲିଲା ପରେ ସେମାନେ ଯେତେବେଳେ ଭତ୍ତା ପାଇଁ ଆଉ କୌଣସି ତାଙ୍କ ପାଖକୁ ଇଏ ଆସିଲାନି, ଇଏ ଯାଇଥିଲେ ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ଗଲା ପରେ କହିଲେ ଯେ ତୁମର ତ ସେ ଛୁଆ ନାହିଁ, ଆଉ ତାର କଟିଯାଇଛି, ତୁମେ ଆଙ୍ଗନବାଡ଼ିଠୁ ଲେଖେଇକିରି ଆଣ ଯେ ଛୁଆ ଜୀବିତ ଅଛି। ସୁନ୍ଦରଗଡ଼ ପୌରାଞ୍ଚଳର ପତ୍ରାପଡ଼ାରେ ବାସ କରୁଥିବା ଅନିମା ସାହୁ ଜନ୍ମରୁ ଦିବ୍ୟାଙ୍ଗ। 2008 ମସିହାରେ ସେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଥିଲେ, ଏହି ଆଧାରରେ ତାଙ୍କୁ ମଧୁବାବୁ ଭତ୍ତା ମଧ୍ୟ ମିଳୁଥିଲା, କିନ୍ତୁ 2019 ମସିହା ଅଗଷ୍ଟ ମାସରୁ ଆଉ ମିଳିଲାନି ଭତ୍ତା। କ'ଣ ପାଇଁ ଭତ୍ତା ମିଳୁନି ବୁଝୁ ବୁଝୁ ଯାହା ଜଣାପଡ଼ିଲା ତାହା ଥିଲା ହୃଦୟ ବିଦାରକ। ଝିଅ ବଞ୍ଚିଛି ବୋଲି ଅନିମାଙ୍କ ମା ଯେତେ ନେହୁରା ହେଲେ ମଧ୍ୟ ଶୁଣିନଥିଲେ ସରକାରୀ ଅଧିକାରୀ। ଶେଷରେ ଦିବ୍ୟାଙ୍ଗ ଝିଅକୁ ଧରି ମା ପହଞ୍ଚିଥିଲା ପୌର କାର୍ଯ୍ୟାଳୟରେ, ଯେଉଁଠି ପ୍ରମାଣିତ ହୋଇଥିଲା ଝିଅ ବଞ୍ଚିଛି। ସେପଟେ ଅନିମା ଜୀବିତ ପ୍ରମାଣିତ ହେବା ପରେ ଏବେ ପୌର କର୍ତ୍ତୃପକ୍ଷ ତାଙ୍କ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନିମା ସାହୁ ରିପୋର୍ଟ ରେକର୍ଡ ଦେଖିଲି, ରେକର୍ଡରେ ତାକୁ ମୃତ ଡିକ୍ଲାର କରାହେଇଛି, କିଏ ଦେଇଛି କ'ଣ ଦେଇଛି ତାକୁ ଇନଭେଷ୍ଟିଗେସନ୍ ପ୍ରୋସେସ୍ କରୁଛି, ଇନକ୍ୱାରି କରୁଛି ବ୍ୟକ୍ତିଗତ ଭାବରେ, ତାପରେ ମୁଁ ହାୟର ଅଥରିଟିଙ୍କୁ ଜଣାଇବି, ହାୟର ଅଥରିଟିଙ୍କର ପରମିଶନ ନେଇ ଆକ୍ସନ ନିଆଯିବ। ଗୋଟେ ବର୍ଷ ହେଲାଣି ଗୋଟେ ଲୋକ ପେନ୍ସନ୍ ବନ୍ଦ କରିଦିଆଯାଇଛି, ମୃତ ଡିକ୍ଲାର କରାହେଇକି, ମୋତେ ବହୁତ ଦୁଃଖ ବି ଲାଗୁଛି। ନିଜେ ସେ ଲେଡିଜ୍ ଆସିଲେ ବସିଲେ ଏବଂ ଦେଖିଲି ସେ ବଞ୍ଚିଛନ୍ତି। କେତେବେଳେ ମୃତକକୁ ଜୀବିତ ଦର୍ଶାଇ ଟଙ୍କା ଖାଇଯାଉଛନ୍ତି ତ କେତେବେଳେ ଜୀବିତକୁ କରିଦେଉଛନ୍ତି ମୃତ, ଏମିତିରେ କେମିତି ଚାଲିଛି ସରକାରୀ ବ୍ୟବସ୍ଥା ତାହା ସ୍ପଷ୍ଟ ଜଣାପଡ଼ୁଛି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।